ମୋ ରାଜ୍ୟରେ ଭିକ୍ଷାବୃତ୍ତି କରି ଖାଇବା ପାଇଁ ତମ ଦି ଜଣଙ୍କର କୌଣସି ସ୍ଥାନ ନାହିଁ। ନାଇଁ କୌଣସି ସ୍ଥାନ ଦୁଃଖୀ ଦରିଦ୍ର ପୁଣି ମୋରି ରାଜ୍ୟରେ ଦୁଃଖୀ ଦରିଦ୍ର ଭିକ୍ଷାବୃତ୍ତି କେହି ନାହାନ୍ତି। ମନେ ପକା ସେଇ ଅତୀତର କଥା। ରାଜ୍ୟ ରାଜା ହେଇ ରାଜ୍ୟର ପ୍ରଜାଙ୍କ ପ୍ରତି ତୁ ଯୋଉ ନିଷ୍ପତ୍ତି ନେଇଥିଲୁ ତୋ ବଡ଼ ପୁଅ ଝିଅକୁ ରାଜ୍ୟ ରାଜା କରି ରାଜ୍ୟଟାକୁ ଉପଭୋଗ କରିବାରେ ଆମେ ବେଲି ଭାଇଜା କିଛି କରିପାରିବେ ଏ ଦି ଜଣଙ୍କ ପାଇଁ ଯୋଉ ଶୁଭ ସମ୍ବାଦ ଅଛି ସେ ଶୁଭ ସମ୍ବାଦ ଶୁଣିଲେ ଶୁଭ ସମ୍ବାଦ ବାବୁ ସେ ଶୁଭ ସମ୍ବାଦ କି କେଉଁଠି ଅଛି? ଆମେ ବେଲି ଭାଇ ମାରି ଦେଇଛୁ କାହିଁକି କଣ ଦୋଷ କରିଥିଲା ମୋ ପୁଅ? ଦୋଷ କରିନଥିଲା ସିଏ ତମେ ଦି ଜଣ ଯୋଉଦିନ ଆମ ବେଲି ଖାଇଲାରୁ ଆଉ ଭାଇରାଜ୍ୟ ଚଳି ଯାଇଥିଲୁ ସେଇଦିନ ମୁଁ ସାବଧାନ ହେଇଥିଲି ତ ବେଲି ପୁଅଟାକୁ ଜୀବନ ମାରିଯାଇ ତମ ଦି ଜଣକୁ ତାଙ୍କର ଭିକାରୀ ସଜାଇ ଅଳ୍ପ କରିବା ପାଇଁ ଆମେ ତ ବେଲେ ପୁଅକୁ ମାରି ସାରିଛେ ବଞ୍ଚୁଛି କେବଳ ତୋ ସାନ ପୁଅ ଅଭୟଟା। ତୋ ସାନ ପୁଅ ଅଭୟ ଶୁଣିପାରୁଛ ଏମାନେ କଣ କହୁଛନ୍ତି? ଆମ ଅଭୟ ପୁଅ ଏ ଦୁନିଆରେ ନାହିଁ। ଏ ଦୁନିଆରେ ନାହିଁ ବୋଲି ସାରିଛି ସେ ମାରି ଯାଇଛ। ଏଥର ଠିକ ବୁଝିପାରିଥିବ ଦେଖି କରିନଥିବା ସିଏ ଏଥର ଠିକ ବୁଝିପାରିବନି। ଭାଇ ଆଉ ସେ ଫେରିବନି। ଏଇ 10 ମାସ 10 ଦିନ ପୂର୍ବରୁ ଭଲ କରୁଛ ସେ କଷ୍ଟ ଯାତ୍ରା ବହି ଯାଇଛି ବାବୁ। ଆଚ୍ଛା ଆମେ ତମ ସମ୍ପର୍କକୁ ବୁଝିବ କେବଳ ତୋରି ପାଇଁ ଆଗକୁ ଆଉ ଆମର ଅନେକ କାମ ବାକି ଅଛି। ବାଣିଜ୍ୟ ରାଜ୍ୟ ପାଇଁ ଗୋଟାଏ ରାଜ୍ୟ ରାଣୀ ମଧ୍ୟ ଖୋଜିବାର ଅଛି। ହେଲେ
এই দুজনের পাওয়ার মধ্যে চালু পারে যেমন দুজনের দেখছো দেখতে বেসুদের উপর ভক্তদের কারাগার মধ্যে রতুতে ঠিক সময় দুজনকে মান করে গেল কারাগার ভক্ত করে যা আর সেই কারাগার ভক্ত সেই কারণে ঠেলে ফেলে দিল তাকে নিচ রূপে নিচে লেখিব সেই অপমান থেকে আত্মীয় দলিয়ে যেও সেই অপমান জন্য সত্যম পূর্ণ করে সারিছি পূর্ণ করে সারিছি সত্তা পূর্ণ হয়ে পাইলে তারপরে বলছে মানছি তা জানব ব্রাহ্মণ শিশু তাকে রমায় ব্রাহ্মণ চর্চ অভ্যাস সত্য জমার পূর্ণ হয়ে পাইবে সারা ভারত করেছে অত্যন্ত পরিণামী আসন্তাকালে আমি ভাই চালিশ বা সেই অভয়ের সন্ধান